ଆମେ ତ ଛୋଟ ମଣିଷ, ଛୋଟ ଜ୍ଞାନରେ ଏଇ କଥାଟା ଜାଣିପାରୁଛୁ ଆଗକୁ ଜଳ ସଙ୍କଟ ହେବ। ସେମାନେ ତ ଦିବ୍ୟ ଦୃଷ୍ଟି ଥିଲେ, ଅନବରତ ମହାପ୍ରଭୁଙ୍କ ନାମ ତାଙ୍କ ପାଟିରୁ ବାହାରୁଥିଲା। ସ୍ୱର୍ଗରେ ହେଉଛନ୍ତି ବୃହସ୍ପତି, ମର୍ତ୍ତ୍ୟରେ ମା ସାରଳା ଠାକୁରାଣୀ, ଅର୍ପିତ ତ ଏ ଅଚ୍ୟୁତାନନ୍ଦ ଅଙ୍କକୁ ଜାଣିଛନ୍ତି। ଆଉ ମୋତେ କେହି ଲାଗୁନାହାନ୍ତି ଜାଣିଲା ଭଳିଆ, ଇଏ ଯିଏ ଜାଣିଛନ୍ତି ନିଜେ ବଢ଼େଇମାରେ କହୁଛନ୍ତି। 35 ବର୍ଷ ତଳର କଥା, ସୁବଳିଆ ଘାଇ ଭାଙ୍ଗିବ 60ରୁ ନହୁଡ଼। ଆପଣ ଏଇଠି ଯେଉଁଠୁ ବସିଛନ୍ତି, ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଇଏ ବିଦୁରଙ୍କର ପୋଖରୀ, ମହାପୁରୁଷଙ୍କ ପୋଖରୀ ବୋଲି ଇଏ ଆମେ ଆକୁ କହୁଛୁ ଜ୍ୱର, ଜ୍ୱର ବୋଲି ଆମେ କହୁଛୁ। ଏଇ ଯେଉଁ ଜ୍ୱର ଆପଣଙ୍କ ସାଲେପୁରରୁ ବଟେଶ୍ୱର ଭଗବତୀ ପାଖରୁ ବାହାରିଛି, ଇଏ ଏପଟେ ଯାଇକରି ମାନେ ପଡ଼ିଛି ଆପଣଙ୍କର ଗୋବରୀ ନଈରେ ପଡ଼ିଛି, ଶିବକଳ୍ପରେ ଅଛି, ନବନିର୍ଘଣ୍ଟ ଶିବକଳ୍ପରେ ମହାପୁରୁଷ ଲେଖିଛନ୍ତି ଏଇ ପୀଠ ବାବଦରେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସତ୍ୟ ଥିଲା ଅନନ୍ତ ଯୁଗ ଥିଲା। ଅନନ୍ତ ଯୁଗରେ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଥିଲେ, ଯେତେବେଳେ ତାଙ୍କର ସୃଷ୍ଟି ସର୍ଜନା କରିବା ପାଇଁ ଇଚ୍ଛା ହେଇଛି, ସିଏ ସୃଷ୍ଟି କରିଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମାଙ୍କଠାରୁ ଆମେ ଜନ୍ମ ହେଇଛେ, ବ୍ରହ୍ମା ବ୍ରହ୍ମା ଆମର ଗଡ଼ ହେଡ଼ ହେଲେ ବ୍ରହ୍ମା। ଡିସିସନ୍ ହେଇଥିଲା, ସବୁ ଠାକୁର ଭାଇମାନେ ବସି ଡିସିସନ୍ କରିଥିଲେ ଯେ ଆମେ ମେଲଣ 8ଟା ଭିତରେ ସାରିଦେବା। ବିଦୁର ଯେଉଁ ବ୍ରାହ୍ମ ମୁହୂର୍ତ୍ତକୁ ସ୍ଥିର କରିଥିଲେ 3:45-5 ସେଇ ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ଆସିବା। କିନ୍ତୁ ଭଗବାନଙ୍କର କୌଣସି ଜଣେ ଭକ୍ତ ଆସିନଥିବ, ସେ ଦୂରରେ ହାତ ଯୋଡ଼ି ଦେଉଥିବ, ପ୍ରଭୁ ମୁଁ ମେଲଣ 9:00 ମୁଁ ଯିବା ପାଇଁ ଅପେକ୍ଷା କରିଥାନ୍ତୁ, ସେଥିପାଇଁ ମେଲଣ ଡେରି ହେଇଥାଇପାରେ। ସାର୍ ନମସ୍କାର, ପ୍ରଥମେ ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଏହା ହେଉଛି ଓଙ୍କାର କ୍ଷେତ୍ର, ଏଠାରେ ଅନେକ ଗୁପ୍ତ ଲୀଳା ହେବ ବୋଲି ଭବିଷ୍ୟତ ମାଳିକାରେ ବର୍ଣ୍ଣିତ ଅଛି ବୋଲି ଆମେ ଲୋକାଚାର ମତରୁ ଶୁଣିଛୁ। ଆପଣଙ୍କର ଏ ଭବିଷ୍ୟତ ମାଳିକାରେ କି ମତ ରହିବ ଆପଣ ପାଖକୁ ଜାଣିବା? ଦେଖନ୍ତୁ, ଆପଣ ଓଡ଼ିଶାରେ ଆପଣଙ୍କର ପଞ୍ଚସଖା ବା ଭାରତରେ ପଞ୍ଚସଖା, ଫ୍ରାନ୍ସର ନଷ୍ଟ୍ରାଡାମସ୍ ସେ ତ ଆଗତ ଭବିଷ୍ୟତ କଥା ଲେଖିଛନ୍ତି, ଲେଖିନାହାନ୍ତି କି? ଫ୍ରାନ୍ସର ନଷ୍ଟ୍ରାଡାମସ୍ ତ ଲେଖିଛନ୍ତି। ତେଣୁ ଯେଉଁମାନେ ଦିବ୍ୟ ଦ୍ରଷ୍ଟା ଥିଲେ, ଆଜ୍ଞା ଦେଖନ୍ତୁ ଆପଣଙ୍କର ବୟସ ହେଉଛି 35-36 ବର୍ଷ, ଆପଣ ଦେଖନ୍ତୁ ଆଗକୁ ଓଡ଼ିଶାରେ ଜଳ ସଙ୍କଟ ହେବ। ଆଜି ତାରିଖରେ ବେଙ୍ଗାଲୋରରେ 5 ଦିନରେ ଲୋକ ଥରେ ଗାଧୋଉଛନ୍ତି। ଆପଣ ମହାନଦୀ ଯେଉଁ ଚିର ସବୁଜିମା ଖରସ୍ରୋତା ଥିଲା ଆଉ ଅଛି? ଆମେ ତ ଛୋଟ ମଣିଷ, ଛୋଟ ଜ୍ଞାନରେ ଏଇ କଥାଟା ଜାଣିପାରୁଛୁ ଆଗକୁ ଜଳ ସଙ୍କଟ ହେବ। ସେମାନେ ତ ଦିବ୍ୟ ଦୃଷ୍ଟି ଥିଲେ, ଅନବରତ ମହାପ୍ରଭୁଙ୍କ ନାମ ତାଙ୍କ ପାଟିରୁ ବାହାରୁଥିଲା। ଯେତେବେଳେ ତାଙ୍କ ଭଗବାନଙ୍କର ନାମ ଆମେ ତ ହରେ କୃଷ୍ଣ ବୋଲି କହିଦେଉଛେ, ଥରୁଟେ କହୁଛେ, ଯାହା ପାଟିରୁ ଅନବରତ ଭଗବାନ କୃଷ୍ଣଙ୍କ ନାଁ, ଭଗବାନ ରାମଙ୍କ ନାଁ, ଭଗବାନ ଜଗନ୍ନାଥଙ୍କ ନାଁ ବାହାରୁଛି, ତାହେଲେ ସିଏ କେତେ ଦିବ୍ୟ ଦୃଷ୍ଟି ଥିବେ? ସ୍ୱର୍ଗେ ବୃହସ୍ପତି ମର୍ତ୍ତେ ଶାରଦାୟୀ, ଏ ଦୁଇ ଜଣ ମହାପୁରୁଷ ଅଚ୍ୟୁତଙ୍କ ଅଙ୍କକୁ ଭାଙ୍ଗି ଜାଣିଛନ୍ତି। ମୁଁ ଯାହା ଶୁଣିଛି, ସ୍ୱର୍ଗରେ ହେଉଛନ୍ତି ବୃହସ୍ପତି, ମର୍ତ୍ତ୍ୟରେ ମା ସାରଳା ଠାକୁରାଣୀ, ଅର୍ପିତ ତ ଏ ଅଚ୍ୟୁତାନନ୍ଦ ଅଙ୍କକୁ ଜାଣିଛନ୍ତି। ଆଉ ମୋତେ କେହି ଲାଗୁନାହାନ୍ତି ଜାଣିଲା ଭଳିଆ, ଇଏ ଯିଏ ଜାଣିଛନ୍ତି ନିଜେ ବଢ଼େଇମାରେ କହୁଛନ୍ତି। ଆମର ଅଚ୍ୟୁତାନନ୍ଦ ପାର୍ଲି ଯେ ଭାଷାରେ ବାବୁ ଲେଖି ଅଛନ୍ତି, ବାବୁରେ ଶୂନ୍ୟ ସଂହିତାରେ ପାର୍ଲି ଭାଷା, ଆଜ୍ଞା ଯେଉଁ ବେଦନାଗିରି ଭାଷା ବା ଦେବନାଗରୀ ଭାଷା, ମୋର କହିବାରେ ତ୍ରୁଟି ହେଇଥିବାରେ, ସେ ଭାଷାକୁ ଆଜ୍ଞା କିଏ ଜାଣିଛି? ସେ ଯିଏ ଜାଣିଛି ସିଏ ସେ ଯୋଗ ଜନ୍ମା। ବିଭିନ୍ନ ଆମେ ଗଣମାଧ୍ୟମ ବାବଦରେ ବିଭିନ୍ନ କଥା ଜାଣୁଛୁ, ନିଜର TRP ବଢ଼େଇବା ପାଇଁ ସେମାନେ ଏ କଥା ସବୁ କହୁଛନ୍ତି। ମୋ ବିଚାରଧାରାରେ ମୁଁ ଛୋଟ, ସେମାନଙ୍କର TRP ବଢ଼ିବା ପାଇଁ ସେମାନେ ଆଡ଼ୁ ସବୁ ଖୁସି। ମୁଁ ଏଇଠି ସାଧାରଣ ମୁଁ ଆପଣଙ୍କ ଆଗରେ କ'ଣ ଏକ୍ସପ୍ରେସ୍ କରିବି, କାଳେ ଭୁଲିଯିବି କି? ମୁଁ ମୋ କଥାରେ ଲେଖିଛି, ମୁଁ ଆଧିରେ କିଛି ମାଳିକ କଥା ଲେଖିନି। ମୁଁ ଯାହା ହରିଅର୍ଜୁନ ତୌଚିଦାରେ କହିଛନ୍ତି, ଆମର ଏଠି ସିନିୟର ଲୋକମାନେ, ମୁଁ କହୁଛି 35 ବର୍ଷ ତଳର କଥା, ସୁବଳିଆ ଘାଇ ଭାଙ୍ଗିବ 60ରୁ ନହୁଡ଼। ଆପଣ ଏଇଠି ଯେଉଁଠୁ ବସିଛନ୍ତି, ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଇଏ ବିଦୁରଙ୍କର ପୋଖରୀ, ମହାପୁରୁଷଙ୍କ ପୋଖରୀ ବୋଲି ଇଏ ଆମେ ଆକୁ କହୁଛୁ ଜ୍ୱର,
ଜ୍ୱର ବୋଲି ଆମେ କହୁଛୁ। ଏଇ ଯେଉଁ ଜ୍ୱର ଆପଣଙ୍କ ସାଲେପୁରରୁ ବଟେଶ୍ୱର ଭଗବତୀ ପାଖରୁ ବାହାରିଛି, ଏପଟେ ଯାଇକରି ମାନେ ପଡ଼ିଛି ଆପଣଙ୍କର ଗୋବରୀ ନଈରେ ପଡ଼ିଛି। ଏଇ ଜ୍ୱରୀର କଡ଼େ କଡ଼େ ବହୁତ ଶିବଲିଙ୍ଗ ଅଛନ୍ତି। ଇଏ ଓଳକଣା ଅଷ୍ଟଶମ୍ଭୁ, ଆପଣ ଆଗକୁ ଟିକେ ଯିବେ ହଳଦିଆ ମୁକ୍ତେଶ୍ୱର, ତା ଆଗକୁ ଯିବେ ଝାଡ଼େଶ୍ୱରପୁର, ମାନେ ବହୁତ ଶିବଲିଙ୍ଗ ଅଛନ୍ତି। ଆପଣ ଯଦି ଏଇ ଜ୍ୱରୀ କରେ କରେ ଆସିବେ, ଆପଣ ବିରଜା କ୍ଷେତ୍ର ଯେଉଁଠି ଦଶାସନୀ ଘାଟ, ଯେଉଁଠି ବରହାଞ୍ଜିଙ୍କ ମନ୍ଦିର ଅଛି, ଯେଉଁଠି ମାନେ 1008 ନା 108 ଶିବଲିଙ୍ଗ ଅଛନ୍ତି, ଏଇ କଡ଼େ କଡ଼େ ସବୁ ଶିବଲିଙ୍ଗମାନେ ଅଛନ୍ତି। ସେ କଥା କହିଲେ ଶିହରଣ ହୋଇ ଆସୁଛି। ଆପଣ ପଚାରିବାରୁ ମୁଁ ଯାହା ଜାଣିଛି ମୁଁ ସେଇଟା କହୁଛି, ମୋ କଥା ଭୁଲ ଥାଇପାରେ। ଆମେ କିଛି ସ୍ପଷ୍ଟ ହେବାକୁ ଚାହିଁବା, ମହାପୁରୁଷ 600 ବର୍ଷ ତଳେ ଏହି ଓଳକଣା ମେଲଣ ବିଷୟରେ କିଛି ଲେଖା ହୋଇଛି, ତାକୁ କିଛି ବିଶେଷଜ୍ଞ ବ୍ୟାଖ୍ୟା କରୁଛନ୍ତି। ସେଇ କଥାକୁ ଆପଣ ଆମ ଗୋଟିଏ ପ୍ରଶ୍ନରେ କାଟିଦେଲେ। ପରିଶେଷରେ ସେମିତି କିଛି ଏ ମାଳିକାରେ କିଛି ଲେଖା ଅଛି ବୋଲି ଆପଣଙ୍କର ମତ କ'ଣ ରହିବ? ସେଟା ମୋର ସେ କଥାଟା ମନେ ନାହିଁ। ନବନିର୍ଘଣ୍ଟ ଶିବକଳ୍ପରେ ଅଛି, ନବନିର୍ଘଣ୍ଟ ଶିବକଳ୍ପରେ ମହାପୁରୁଷ ଲେଖିଛନ୍ତି ଏଇ ପୀଠ ବାବଦରେ, ମୋର ସେ କଥା ମନେ ନାହିଁ। ମୁଁ ଆପଣଙ୍କୁ ସମୟ ଦେଇଥିଲି, ମୁଁ ପଢ଼ିକି କହିଦେଇଥାନ୍ତି। ହେଇପାରେ କାଲି କିଏ ଦେଖିଛି? ଆମେ ଦେଖିଛୁ। ଆସନ୍ତା କାଲି କ'ଣ ହବ କିଏ କ'ଣ ଜାଣିଛି? ଆଜ୍ଞା, ଆମର ଜାଗ୍ୟାଂଶ ଅଛି, ଆମେ ଦେଖିଛୁ। ଆମେ ବ୍ୟାଙ୍କରେ ସେଭିଂସ କିଛି କରୁଛୁ, ଆମେ ଦୌଡ଼ୁଛୁ, ଆମର ପିଲା ଛୁଆ ଅଛନ୍ତି। ମୁଁ ସେ ଜାଗାଟା କିଣିଥିଲି, କାଲି ସକାଳେ ଘର କରିବି। ଯେଉଁ ଜାଗ୍ୟାଂଶଟା ସେଇଟା ତ ଆମର କାଲିକି ରହୁଛି, ତାହେଲେ 4 ଦିନ ପୂର୍ବରୁ କରିଛୁ ଆମେ, ଓଳପଣା ଯିବୁ ସେଇଟା ହିଁ କାଲି। ତାହେଲେ ଠିକ୍ ଅଛି, ଯଦି ଆପଣ ଆଜିର ପିଲା ଏତେ ପରିକଳ୍ପନା କରିପାରୁଛନ୍ତି, ସେମାନେ ତ 600 ବର୍ଷ ତଳରୁ ତାଙ୍କର 3 ନେତ୍ର ଥିଲା, ଆମର 2 ଆଖି, ତାଙ୍କର ଆଉ ଗୋଟେ ନେତ୍ର ଥିଲା ଯେଉଁଟା ଜ୍ଞାନ ନେତ୍ର, ସେ ଜ୍ଞାନ ନେତ୍ରରେ ଆମଠାରୁ ଅଧିକ ଜାଣୁଥିଲେ, ଏକଥା ସତ୍ୟ ହେଇପାରେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସତ୍ୟ ଥିଲା ଅନନ୍ତ ଯୁଗ ଥିଲା, ଅନନ୍ତ ଯୁଗରେ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଥିଲେ। ଯେତେବେଳେ ତାଙ୍କର ସୃଷ୍ଟି ସର୍ଜନା କରିବା ପାଇଁ ଇଚ୍ଛା ହେଇଛି, ସିଏ ସୃଷ୍ଟି କରିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କଠାରୁ ଆମେ ଜନ୍ମ ହେଇଛେ। ବ୍ରହ୍ମା ଆମର ଗଡ୍ ହେଡ଼ ହେଲେ ବ୍ରହ୍ମା, ପ୍ରଥମେ ଆସିଲେ କୃଷ୍ଣ, କୃଷ୍ଣଙ୍କଠୁ ବ୍ରହ୍ମା, ବ୍ରହ୍ମାଙ୍କଠାରୁ ଆମେ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛେ। ଆମଠୁ ତ ସେ ବହୁତ ଦିବ୍ୟଦୃଷ୍ଟା, ଏଠି ଭକ୍ତମାନେ ଯେତେ ଆସିଥିଲେ ଆ ଭିତରେ କେହି ନା କେହି, ମେଲଣର ଡିସିସନ୍ ହେଇଥିଲା 8 ଭିତରେ ସରିଯିବ, ଆଜି ହେଲାଣି ଦିନ 10, କୌଣସି ଜଣେ ଭକ୍ତ କିଏ ଆସିନଥିବ ଯାହା ପାଇଁ ରଥ ଅଟକି ଯାଇଥିଲା, ଯେମିତି ମେଲଣ ଅଟକି ଯାଇଥିଲା, ତାକୁ ବି ବିଚାର କରିବାକୁ ପଡ଼ିବ। ଏଇ ଯେଉଁ ମେଲଣ ଡିସିସନ୍ ହେଇଥିଲା, ସବୁ ଠାକୁର ଭାଇମାନେ ବସି ଡିସିସନ୍ କରିଥିଲେ ଯେ ଆମେ ମେଲଣ 8 ଭିତରେ ସାରିଦେବା। ବିଦୁର ଯେଉଁ ବ୍ରାହ୍ମ୍ୟ ମୁହୂର୍ତ୍ତକୁ ସ୍ଥିର କରିଥିଲେ 3:45-5, ସେଇ ବ୍ରାହ୍ମ୍ୟ ମୁହୂର୍ତ୍ତରେ ସମସ୍ତେ ଆସିବା। କିନ୍ତୁ ଭଗବାନଙ୍କର କୌଣସି ଜଣେ ଭକ୍ତ ଆସିନଥିବ, ସେ ଦୂରରେ ହାତ ଯୋଡ଼ି ଦେଉଥିବ, ପ୍ରଭୁ ମୁଁ ମେଲଣ 900 ମୁଁ ଯିବା ପାଇଁ ଅପେକ୍ଷା କରିଥାନ୍ତୁ, ସେଥିପାଇଁ ମେଲଣ ଡେରି ହେଇଥାଇପାରେ। ମହାପ୍ରଭୁଙ୍କର ରଥ ଭକ୍ତ ବଳରାମ ଦାସ ଯଦି ଅଟକେଇ ଦେଲା ବାଲିର ରଥରେ, ମହାପ୍ରଭୁ ବିଜେ କରିଗଲେ ପୁରୀର ରଥରୁ ବାଲିର ରଥରେ, ବଳରାମ ଦାସଙ୍କର ରଥରେ ଯଦି ଜଗନ୍ନାଥ ମହାପ୍ରଭୁ ବିଜେ କରିଗଲେ, କୌଣସି ଏକ ଭକ୍ତ ପାଇଁ ଓଳକଣା ମେଲଣ ଅଟକି ଡେରି ହେଲାନି, କ'ଣ ତାର ଅଛି କାରଣ? ଅଟକି ଯିବ ନିଶ୍ଚିତ। ଇଏ ତ ମାନବୀୟ ଲୀଳା ହେଉନି ନା, ଇଏ ଦେବତାମାନଙ୍କର ଲୀଳା ହେଉଛି। କାହିଁକି ନା ଯେ ଆପଣଙ୍କର ଧରନ୍ତୁ ଯେ ବଡ଼ ଭକ୍ତ, ଭକ୍ତ ପାଇଁ ଭଗବାନ, ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଶ୍ରୀମଦ୍ ଭଗବତ ଭକ୍ତର ମୁଖ ନିଃସୃତ ବାଣୀ। ଏଠି ଯଦି କମ୍ପାରିଜିମ୍ କରାଯାଏ, ଭଗବାନ କହୁଛନ୍ତି ମୋ ଭକ୍ତ ବଡ଼, ଶ୍ରୀମଦ୍ ଭାଗବତ ହେଉଛନ୍ତି ଶ୍ରେଷ୍ଠ, ଭଗବାନ କହୁଛନ୍ତି ମୋର ଗୀତା ପଛେ ଯାଉ, ଶ୍ରୀମଦ୍ ଭାଗବତ ହେଉଛି ବଡ଼, କାହିଁକିନା ଭକ୍ତକୁ ସିଏ ପ୍ରାୟୋରିଟି ଦେଇଛନ୍ତି। ଭକ୍ତ ସବୁବେଳେ ପାଇଁ ବନ୍ଧା, ଭଗବାନଙ୍କ ପାଇଁ ପାଖରେ ବନ୍ଧା, ଭକ୍ତ ହେଉଛି ବଡ଼, ଭଗବାନ ବଡ଼ ନୁହନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଭକ୍ତ ଦାସିଆ ବାହୁରୀ କେତେ ତ ଭକ୍ତ ଥିଲେ, ସିଏ ଦାସିଆ ବାହୁରୀଟି ନଡ଼ିଆ ପଠାଉଛି, କହୁଛି ଯଦି ନଡ଼ିଆଟା ହାତ ପତେଇକିରି ଭଗବାନ ନେବେ ତାହେଲେ ନଡ଼ିଆ ଦେବ, ନହେଲେ ଦେବନି, ତାହେଲେ କିଏ ବଡ଼? ଆପଣଙ୍କର ବନ୍ଧୁ ମହାନ୍ତି ପେଜ ନଳରୁ ପେଜ ପିଉଛି, ଜଗନ୍ନାଥ ମହାପ୍ରଭୁ ସୁନା ଥାଳିରେ ଆଣିକରି ଦେଉଛନ୍ତି, ସେଇ ବନ୍ଧୁ ମହାନ୍ତି କି ରାଜା ଲୋକମାନେ ଜେଲ୍କୁ ନେଇଯାଉଛନ୍ତି,
राजा को राति स्वप्न होरे मो भक्त तु आ जेल पुरैचु तेल किए बड़ भगवान बड़ ना भक्त बड़ भक्त बड़ यू तो दीटा प्रमाण आपणकर दासिया पाऊरी नड़िया जदि भगवान हाथ न बढ़े मु नड़िया दबुनु फेरे आणी मत दबु ये बंधु महांती कौन पेज नल रू पेज पेज पिवचन भगवान बड़ पंडा को स्वप्न देखुची अरे मोर भक्त से उपवास अच्छी तेणु तो सुना थाली आनी प्रसाद खावाक दौरान भक्त सुदामा आपणकर हरे कृष्ण भक्त सुदामा जदि तीन मुठा पाई था आज ये जगत न था रुक्मिणी सत्यभामा को मुठे दी मुठा सुदामा खाई कृष्ण खाई ना आ गोटे मुठा बाकी अच्छी सत्यभामा रुक्मिणी आउ जणकर नाँटा मोर मन पड़ूनी तीन मुठा खुद तीन मुठार कृष्ण दुई मुठा खाई ना आ गोटे मुठा अच्छी जहाँफल जगत बंची ये तो तांकर लीला ना आम कौन कहीपर जामाया देवे अगोचर काहू जाणी छार नर जा माया को देवता मैंने जापार ना आम तो सामान्य मनीष आम कौन तार लीला वर्णना करवा मुझे कहूँ आम आम कल्चर को आस्ते आस्ते भूली जाऊे गोटे 85 वर्षर बुढ़ा तार नाती की पाखे बसईकरी कला करे बर कन्हई संगे रोहिणी सुत करती मथुरा विजय दांडे देख संगात येज ये गीतटा ता जेज बोलुची नाती शुणुची जेज प्रश्न करुची नाती की जेज कला कलेबर कन्हई कौन ना कला कलेबर अर्थ हूँ कलेबर अर्थ हूँ शरीर भगवान कृष्ण को कला कलेबर कन्हई के सुंदरी ना जेज बुझे दूची नाती की कला कलेबर कन्हई संगे रोहिणी सुत रोहिणी सुत अर्थ बड़ बलदेव महाप्रभु रोहिणी सुत जशोदा पुह हूँ कृष्ण रोहिणी पुह हूँ बलदेव कृष्ण बलराम को धरी कला करेबर कन्हई संगे रोहिणी सुत करती मथुरा विजय दांडे देख संगात आपण ए गीत आउ कौन जगह शुणुंट ए ए जो गीत आउ कौन जगह शुणुंट कि आप शुणुना कहीं ना आमे आमर जो जेनेसन मो पा केमती 5 वर्षर हो गले मोर बापा माँ पचे बुढ़ा हो जातु मुझे कटक रखी आउ डी ए भी पब्लिक स्कूल पढ़ेबि ते मु आम कल्चर अवक्षय आम कल्चरटा अवक्षय महापुरुष गोटा पद लिखिंट अच्युतानंद महापुरुष चाइना जापान जर्मनी देश रे महा बहु भक्त जन्मी थे दारू ब्रह्मस्थापी राम नाम जपी नित्य लीला चरबे आप देखु आज गौड़ीय वैष्णव माने उदाहरण स्वरूप आप इस्कन को नहीं पारती आप जगन्नाथ संस्कृति को से बचे रखुंट चाइना जापान जर्मन देश में जो मैंने विदेशी लोक थे जे मैंने अपखाद्य खाऊ से आम भारत संस्कृति के आपणा बेले आम भारतीय संस्कृति आस्ते आस्ते लोप पाई जाऊँगी आपणकर पुरी रू एमें न्यूज्रे शुणिलु जो मैंने खराब पोशाक पिंधिवे जगन्नाथ मंदिर को जापर बहुत बहुत साधुवाद ए प्रस्ताव को जो मैंने दे जो प्रशासन ग्रहण कला बहुत बहुत धन्यवाद आज आम चिराफटा ड्रेस पिंधे आम कहे सी मॉडर्न नो मॉडर्न से मैंने आम कल्चर को दूरे दौने आज रसगोला रसगोला पाई लगला कि जगन्नाथ प्रथम भोग रसगोला आप फेरी जातु बहुत वर्ष तलकू राजा प्रताप रुद्र देव समय तो रथजात्रा थी लक्ष्मी ठाकुराणी जगन्नाथ जगन्नाथ महाप्रभु लक्ष्मी ठाकुराणी मान भंजन करने रसगोला नहीं कि जाते सी के परंपरा आपण कहतु तो प्रताप रुद्रदेव इंद्र से जो दीटा नई थी एपटे गोटे रथ होता एपटे गोटे रथ होता क्यों कालर से जिते दीटा रथ होता से जगन्नाथ महाप्रभु लक्ष्मीनारायणी लक्ष्मी ठाकुराणी मान भंजन करने
ତ ରସଗୋଲା ନେଇକି ଯାଇଥିଲେ, ସେ କେତେ ହଜାର ବର୍ଷର ତଳର ଐତିହ୍ୟ। ଆପଣ ଏଇଥିରୁ ଆମ ଐତିହ୍ୟ କଥା ଚିନ୍ତା କରନ୍ତୁ, ଆମେ କେତେ ସ୍ୱାଭିମାନୀ।